ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଟିକା ନେବା ପରେ ଶରୀରରେ ଷ୍ଟିଲ୍ ବାସନ କଏନ୍ ଲାଗିଯିବା ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ଏବେ ଆଉ ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି କାରଣ ବର୍ତ୍ତମାନ ଜଣେ ବ୍ୟକ୍ତି ଚର୍ଚ୍ଚା କରିଛନ୍ତି ଯେ ଜୋର ଧରିଛନ୍ତି ଯେ ଶରୀରରେ ମୋବାଇଲ ଲାଗିଯାଉଛି ଯାହାକି ବର୍ତ୍ତମାନ ଘଟଣାକୁ ଚର୍ଚ୍ଚାକୁ ଜୋର ଧରିଛି କାରଣ ବର୍ତ୍ତମାନ ଯେଉଁ ଏହା ମାନେ ବହୁତ ବଡ଼ ତଦନ୍ତ ସାପେକ୍ଷ କାରଣ ବର୍ତ୍ତମାନ ଡାକ୍ତରଙ୍କ କହିବା କଥା ଏଇଟା କେବେ ବି ସମ୍ଭବ ନୁହେଁ କିନ୍ତୁ ବର୍ତ୍ତମାନ ଏଇଟା ତଦନ୍ତ ସାପେକ୍ଷ କାରଣ ବଡ଼ୱାନୀ ଜିଲ୍ଲା ସେନ୍ଧୁଆ ନିର୍ବାକ କଲୋନୀ ନିବାସୀ ବୃଦ୍ଧ ଦମ୍ପତିଙ୍କ ଶରୀରରେ ଷ୍ଟିଲ୍ ବାସନ ଓ ମୋବାଇଲ ଲାଗିଯିବା ଘଟଣା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ 63 ବର୍ଷୀୟ ବୟସ୍କ ଓମ୍ ପ୍ରକାଶ ସୋନି ଓ 58 ବର୍ଷ ବୟସ୍କ ଶାରଦା ଓମ୍ ପ୍ରକାଶ ସୋନି ଯେତେବେଳେ ଶରୀରରେ ଷ୍ଟିଲ୍ ବାସନ ଠାରୁ ମୋବାଇଲ ଯାଏ ଶରୀରରେ ଲାଗିଯାଉଥିବା ଟିଭିରେ ଦେଖିଥିଲେ ସେମାନେ ବି ଏହାକୁ ପ୍ରାକ୍ଟିକାଲ କରିବା ପାଇଁ ସତ୍ୟତା ଜାଣିବା ପାଇଁ ମୋବାଇଲକୁ ଦେହରେ ଲଗାଇଥିଲେ ସେମାନେ ପ୍ରଥମେ ଚାମଚ ଷ୍ଟିଲ୍ ବାସନ ଲଗାଇଥିଲେ ସେମାନେ ଶରୀରରେ ତାହା ଲାଗିଯାଉଥିବା ଦେଖିବାକୁ ମିଳୁଥିଲା ତାହା ଦେଖି ସେମାନେ ମଜାକରେ ଶରୀରରେ ମୋବାଇଲ ଲଗାଇଥିଲେ ମୋବାଇଲ ଶରୀରରେ ଲାଗିଯାଉଥିବା ଦେଖିବାକୁ ମିଳିଥିଲା ଗୋଟିଏ ନୁହେଁ କି ଦୁଇଟି ନୁହେଁ ଏକା ସାଙ୍ଗରେ 4-5ଟି ମୋବାଇଲ ଶରୀରରେ ଲାଗିଯାଇଥିଲା ଏହି ଖବରଟି ପ୍ରଚାରିତ ହେବା ପରେ ତାଙ୍କ ଘରେ ପ୍ରବଳ ଭିଡ଼ ବର୍ତ୍ତମାନ ଲାଗିଥିଲା କାରଣ ଉଭୟ କହିଥିଲେ ଯେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ସେମାନଙ୍କର ଶରୀରର ଚୁମ୍ବକ ଆକର୍ଷିତ ହେଉଥିବା ବସ୍ତୁ ରଖିଲେ ତା ଶରୀରରେ ଲାଗିଯାଉଛି ଉଭୟ କରୋନା ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ 10 March ଓ ଦ୍ୱିତୀୟ ଡୋଜ୍ରେ 10 April ନେଇଥିଲେ କିନ୍ତୁ ସେନ୍ଧୁଆ ହସ୍ପିଟାଲ ଡାକ୍ତର କହିଛନ୍ତି ଯେ ଟିକା ନେବା ଯୋଗୁଁ ଏହା କେବେ ବି ସମ୍ଭବ ନୁହେଁ ଯେଉଁ ସମୟରେ ଷ୍ଟିଲ୍ ବାସନ କିମ୍ବା କଏନ୍ ଲାଗିଯାଉଛି ତାଙ୍କ ନିଜ ମାଧ୍ୟାକର୍ଷଣ ଶକ୍ତି କିମ୍ବା ଯେଉଁ ସ୍ଥାନରେ ଅଛନ୍ତି ସେହି ସ୍ଥାନର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏପରି ହୋଇପାରେ ନିଶ୍ଚିତ ଭାବରେ ବର୍ତ୍ତମାନ ଏହା ତଦନ୍ତ ସାପେକ୍ଷ କାରଣ ବର୍ତ୍ତମାନ ଯେଉଁ କୁହାହେଉଛି କଏନ୍ ଯେଉଁ ଚାମଚ ଷ୍ଟିଲ୍ ବାସନ ପରେ ବର୍ତ୍ତମାନ ମୋବାଇଲ ଲାଗିଯାଉଛି ଡାକ୍ତରଙ୍କ କହିବା କଥା ସେଇଟା ତଦନ୍ତ ସାପେକ୍ଷ କାରଣ ଏଇଟା ହେବା କଥା ନୁହଁ ଟିକା ନେବା ପରେ ଏଇଟା ନୁହଁ କେବେ ବି ହୋଇପାରିବନି କାରଣ ଏଇଟା ମାଧ୍ୟାକର୍ଷଣ ଶକ୍ତି ପାଇଁ ମେ ବି ହେଉଛି ନିଶ୍ଚିତ ଭାବରେ ଏହା ଉପରେ ତଦନ୍ତ ଚାଲିଛି ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର।